ଓଡ଼ିଶାରେ ଉପରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଶୁକ୍ରବାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ସେଠାରୁ ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ସିଧାସଳଖ ରାଜଭବନ ଯାଇଛନ୍ତି। ରାଜଭବନରେ ସେ ମଧ୍ୟାହ୍ନ ଭୋଜନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ସାରଳା ଭବନଠାରେ ଆୟୋଜିତ ହେବାକୁ ଥିବା ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଉତ୍ସବ ତଥା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି। ପରେ ରାଜଭବନରେ ରାତ୍ରି ଯାପନ କରିବେ, ଯାହାକୁ ନେଇ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାମାନ୍ୟ ଉପରାଷ୍ଟ୍ରପତିଙ୍କର ଏହି ଗସ୍ତ କର୍ମ ପାଇଁ ଆମ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଏୟାରପୋର୍ଟରେ ପହଞ୍ଚିଲା ବେଳେ ଏୟାରପୋର୍ଟର ବନ୍ଦୋବସ୍ତ ଆରମ୍ଭ କରି ଏୟାରପୋର୍ଟ ଭବନ ପର୍ଯ୍ୟନ୍ତ ଯେଉଁ ଗସ୍ତ, ସେଠି ରୁଟ୍ ଲାଇନିଂ ବ୍ୟବସ୍ଥା, ତାପରେ ଆଜି ରାଜଭବନରୁ ଯେଉଁ କଟକ ସାରଳା ଭବନ ଯିବେ ସେଥିପାଇଁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତ ରହିଛି ଭୁବନେଶ୍ୱର କଟକର, ପ୍ରାୟ 300 ଅଫିସର ଉଭୟ ସ୍ଥାନରେ ନିୟୋଜିତ ହୋଇଛନ୍ତି। 55 ପ୍ଲାଟୁନ୍ ଫୋର୍ସ ଆଉ ପ୍ରାୟ 500 APR ହୋମଗାର୍ଡ଼, OR କନଷ୍ଟେବଲ ନିୟୋଜିତ ରହିଛନ୍ତି। ଆମର ଯେଉଁ ପୁଲିସ ବନ୍ଦୋବସ୍ତର ଗୋଟେ ଲକ୍ଷ୍ୟ ହେଲା ଯେମିତି ନର୍ମାଲ ଟ୍ରାଫିକ୍ ଡିସ୍ଲୋକେସନ୍ ହେବନି, ସେଇଟା ପ୍ରତି ବିଶେଷ ଗୁରୁତ୍ୱ ଦେଇଛୁ। ଆଉ କୋଭିଡ୍ କଟକଣା ଏସବୁ ବ୍ୟବସ୍ଥାରେ କେମିତି ଲାଗୁ ରହିବ ତା ପାଇଁ ବିଶେଷ ଗୁରୁତ୍ୱ ଦେଇଛୁ। 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ପୂର୍ବାହ୍ନ 10:10ରେ ରାଜଭବନରୁ ବାହାରି ବିଶ୍ୱବିଦ୍ୟାଳୟ ଅଭିମୁଖେ ଯିବେ। 10:20ରେ କ୍ୟାମ୍ପସରେ ପହଞ୍ଚିବା ସହ ପୂର୍ବାହ୍ନ 10:30ରୁ 11:30 ପର୍ଯ୍ୟନ୍ତ ସେଠାରେ ରହିବେ। ଏହାପରେ ରାଜଭବନକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ଅପରାହ୍ନ 5:00ରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଦୁଇଦିନିଆ ଗସ୍ତରେ ଉପରାଷ୍ଟ୍ରପତିଙ୍କ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱର ଓ କଟକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।